ମେଧାବୀକୁ ବାଧା ଆର୍ଥିକ ଅନଟନ। ମାଟ୍ରିକ୍ ପରୀକ୍ଷାରେ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଟପର ହୋଇଛନ୍ତି ଛାତ୍ର ପ୍ରହଲ୍ଲାଦ। ବାପା ତାଙ୍କର ଟ୍ରାକ୍ଟର ଚଲାନ୍ତି ଆଉ ତାଙ୍କ ମା ରୋଷେଇ କରନ୍ତି। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁ କଷ୍ଟକର, ତଥାପି ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁ କଷ୍ଟ କରିଛନ୍ତି ପରିବାର ଲୋକେ। ଟପର ହେବାରେ ମେଧାବୀ ଛାତ୍ର ପ୍ରହଲ୍ଲାଦଙ୍କ ଲକ୍ଷ୍ୟ, ସେ ଭଲ ପାଠ ପଢ଼ିବେ ଏବଂ ଆଗକୁ ଡାକ୍ତର ହୋଇ ଗରିବଙ୍କ ସେବା କରିବେ। ବାପା ଗରିବଟିଏ, ତାଙ୍କେ ମୋତେ ବହୁତ ଆଶା କରିଛନ୍ତି ଯେ ମୋତେ ଡକ୍ଟର କରିବେ, ଏବଂ ମୋର ବି ମଧ୍ୟ ଆଶା ଅଛି ଯେ ମୁଁ ଡକ୍ଟର ହୋଇକି ଲୋକମାନଙ୍କ ସେବା କରିବି। ସେହି ସେବା ଦ୍ୱାରା ଯଦି ମୋତେ କିଛି ମାନବ ସେବାର ଫଳ ମିଳିବ ତାହେଲେ ମୁଁ ବହୁତ ଖୁସି ହେବି, ଏବଂ ସେଇଟାକୁ ମୋ ନିଜର ଲକ୍ଷ୍ୟ ମଧ୍ୟ ରଖିଦେଇଛି। NMS ପରୀକ୍ଷା ଯେଉଁ ମୁଁ ଉତ୍ତୀର୍ଣ୍ଣ ହୋଇଛି ତା'ର ମାସକୁ ମୋତେ 1000 କରିକି 4 ପାଇଁ ମୋତେ ଆର୍ଥିକ ରାଶି ମିଳିବା କଥା ଥିଲା, 48,000 ମିଳିବା କଥା ଥିଲା, କିନ୍ତୁ ତାହା ମୋତେ ମିଳିପାରି ନାହିଁ। ସରକାର ମୋତେ ଯଦି ମୋ ଆର୍ଥିକ ରାଶି ମୋତେ ମୋ ପ୍ରାପ୍ତ ରାଶି ମୋତେ ଦେଇଥାନ୍ତେ ତେବେ ମୁଁ ବହୁତ ଉପକୃତ ହୋଇଥାନ୍ତି। ତେବେ ଦୁଃଖ ତାଙ୍କୁ ଏତିକି ଯେ ସରକାରୀ NMMS ପରୀକ୍ଷାରେ କୃତକାର୍ଯ୍ୟ କରି ମଧ୍ୟ ସରକାରୀ ପ୍ରାପ୍ୟ ପାଇବାରୁ ଏବେ ବି ବଞ୍ଚିତ ପ୍ରହଲ୍ଲାଦ। ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମରେ ବୃତ୍ତି, ପଠାଣି ସମତ ଗଣିତ ପ୍ରତିଭା, ଅଷ୍ଟମ ଶ୍ରେଣୀରେ ହୋଇଥିବା NMMS ପରୀକ୍ଷା ଦେବା ସହ କୃତକାର୍ଯ୍ୟ ହୋଇ ମଧ୍ୟ ଆର୍ଥିକ ପ୍ରାପ୍ୟ ବାବଦକୁ ଏପର୍ଯ୍ୟନ୍ତ ପାଇନାହାନ୍ତି 48,000 ଟଙ୍କା। ଏଣେ ଗରିବ ପରିବାରକୁ ସେପଟେ ଅର୍ଥ ସାଜିଛି ବାଧକ। ତେଣୁ ଗରିବ ପରିବାର ସରକାରୀ NMMS ପରୀକ୍ଷାର ବୃତ୍ତି ଟଙ୍କା ମିଳିପାରିଲେ କିଛିଟା ସହଜ ହେବ ବୋଲି କହିଛନ୍ତି ପରିବାର ଲୋକେ। ଦୁଃଖର କଥା ଏତିକି, ମୋ ପୁଅ ଅଷ୍ଟମ ଶ୍ରେଣୀରେ NMMS ପରୀକ୍ଷା ଦେଇଥିଲା ସାର୍, ସେଇ NMMSରେ କୃତକାର୍ଯ୍ୟ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ପଇସାଟେ ପାଇନି। ଶୁଣିଥିଲି ସେଇ ପରୀକ୍ଷାରେ ପାସ୍ କଲେ ସେ 48,000 ଟଙ୍କା 4 ପାଇବ, ଆଜି ପର୍ଯ୍ୟନ୍ତ ସେ ପଇସା ପାଇବାରେ ମୁଁ ବହୁତ ଚେଷ୍ଟା କରିଛି, ହେଡ଼ ସାର୍ଙ୍କୁ କହିଛି, ଆମର ଡିଷ୍ଟ୍ରିକ୍ DO ମଧ୍ୟ ଜଣେଇଛି, କିନ୍ତୁ ତା'ର କୌଣସି ଫଲ ମୁଁ ଏପର୍ଯ୍ୟନ୍ତ ପାଇନି। ଆଗାମୀ ଦିନରେ ମୋ ପୁଅର ପଢ଼ିବା ପାଇଁ ଯଦି ଏଇ ଆର୍ଥିକ ସହାୟତା, ସେ ତ ପାଇଥିବା ଆର୍ଥିକ ସହାୟତା ଯଦି ସରକାରରୁ ପାଇପାରେ ମୁଁ ବହୁତ ଉପକୃତ ହେବି, ବା ତା'ର ଭବିଷ୍ୟତରେ ସେ ଆଗକୁ ଯାଇପାରିବ। ସେହିପରି ଇଏ ହେଉଛନ୍ତି କୋରୁକଣ୍ଡା ଅଞ୍ଚଳର ଛାତ୍ରୀ ଶିଳ୍ପୀ ବୈରାଗୀ। ସରକାରୀ ଅଲମ୍ପିଆଡ୍ ପରୀକ୍ଷାରେ ଜିଲ୍ଲାର ଟପର ହୋଇଛନ୍ତି ଶିଳ୍ପୀ, ହେଲେ ଏଯାଏ ପାଇପାରିନାହାନ୍ତି ପରୀକ୍ଷାର ବୃତ୍ତି ଟଙ୍କା। ଆଗକୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଲକ୍ଷ୍ୟ ରଖିଥିବା ଶିଳ୍ପୀଙ୍କୁ ଏବେ ଚିନ୍ତା ଘାରିଛି ଅର୍ଥ ଅଭାବର। ତେବେ ଉଚ୍ଚ ଶିକ୍ଷା ପାଇଁ ଆଶାୟୀ ଦୁଇ ଛାତ୍ରଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏଣେ ଏଯାଏ ମିଳିନି ସେମାନଙ୍କୁ ବୃତ୍ତିରେ ପାଇଥିବା ଟଙ୍କା, ଯାହା ମିଳିଗଲେ ପାଠପଢ଼ା ଖର୍ଚ୍ଚ ପାଇଁ ଏହା ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ଉଭୟଙ୍କ ପରିବାର ଲୋକେ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦର୍ଗଷ୍ଟ 10।